ଥରେ ଜଣେ ବଡ଼ ବିଜନେସମ୍ୟାନ୍ ଗୋଟିଏ ଛୋଟ ଗାଁକୁ ଯାଆନ୍ତି। ତାଙ୍କର ପ୍ଲାନ୍ ଥାଏ କି ସେହି ଗାଁରେ ଫ୍ୟାକ୍ଟ୍ରି ଲଗାଇବାର। ସେ ଏମିତି ଜାଗାରେ ପହଞ୍ଚି ଯାଆନ୍ତି ଯେଉଁଠାରେ ଗୋଟିଏ ନଦୀ ବହି ଯାଉଥାଏ। ତାର ଆରପଟରେ ଗାଁଟିଏ ଥାଏ। ସେହି ଗାଁକୁ ପହଞ୍ଚିବା ପାଇଁ ଦୁଇଟି ରାସ୍ତା ଥାଏ। ପ୍ରଥମଟି ସେହି ଗାଁକୁ ପହଞ୍ଚିବାକୁ ସଡ଼କ ଦେଇ ଗଲେ 8 ଘଣ୍ଟା ଲାଗିବ, କାରଣ ସେହି ଗାଁକୁ ପହଞ୍ଚିବା ପାଇଁ ସିଧା ରାସ୍ତାଟିଏ ନଥାଏ। ଦ୍ୱିତୀୟଟି ସେହି ଗାଁକୁ ପହଞ୍ଚିବା ପାଇଁ ମାତ୍ର 20 ମିନିଟ୍ ସମୟ ଲାଗିବ ନୌକାରେ ବସି ସେହି ନଦୀକୁ ପାର କରି ଆରପଟ ଗାଁକୁ ପହଞ୍ଚିବାରେ। ତେଣୁ ବିଜନେସମ୍ୟାନ୍ ଜଣକ ସମୟ ବଞ୍ଚାଇବା ପାଇଁ ନୌକାରେ ବସି ନଦୀ ଆରପାରି ଗାଁକୁ ଯିବା ପାଇଁ ସ୍ଥିର କଲେ। ସେହି ନୌକାଟି ଛୋଟ ଥିଲା। ଗୋଟିଏ ପଟେ ନୌକା ଚାଳକ ବ୍ୟକ୍ତି ଜଣକ, ଅନ୍ୟପଟେ ବିଜନେସମ୍ୟାନ୍ ଜଣକ ବସିଲେ। ନୌକାରେ ବସିବାର କିଛି ସମୟ ପରେ ବିଜନେସମ୍ୟାନ୍ ନୌକା ଚାଳକଙ୍କୁ କହିଲେ, ତମେ ଜାଣିଛ ତମ ନୌକାରେ କିଏ ବସିଛନ୍ତି? ନୌକା ଚାଳକ ଜଣକ ବଡ଼ ନମ୍ର ସହକାରେ କହିଲେ, ନା ସାହେବ, ମୁଁ ଜାଣେ ନାହିଁ। ଆପଣ କିଏ? ବିଜନେସମ୍ୟାନ୍ ଜଣକ କହିଲେ, ଆରେ ତମେ ଖବରକାଗଜ ପଢ଼ ନାହିଁ? ପ୍ରତ୍ୟେକ ଦିନ ଖବରକାଗଜରେ ମୋର ଫଟୋ ଛପା ଯାଇଥାଏ। ନୌକା ଚାଳକ କହିଲେ, ସାହେବ, ମୁଁ ତ ପଢ଼ି ଲେଖି ଜାଣିନାହିଁ। ମୁଁ ଛୋଟ ଥିଲି, ମୋ ପିତା ଚାଲିଗଲେ। ମୋ ପରିବାରର ଧ୍ୟାନ ରଖିବା ପାଇଁ ମୁଁ ଛୋଟବେଳୁ କାମରେ ଲାଗିଗଲି। ସେଥିପାଇଁ ମୋର ସ୍କୁଲ ଯିବା ବନ୍ଦ ହୋଇଗଲା। ସେଇଠାରୁ ବିଜନେସମ୍ୟାନ୍ କହିଲେ, ତମକୁ ପଢ଼ି ଆସେ ନାହିଁ? ଏମିତି ଜୀବନର କ'ଣ ଫାଇଦା? ଏହା ଶୁଣି ନୌକା ଚାଳକକୁ ଖରାପ ଲାଗିଲା, କିନ୍ତୁ ସେ କିଛି କହିଲେ ନାହିଁ। କିଛି ସମୟ ପରେ ବିଜନେସମ୍ୟାନ୍ ନୌକା ଚାଳକକୁ କହିଲେ, କିଛି ଦିନ ପରେ ଏଇ ସାମ୍ନାରେ ଯେଉଁ ଜମି ଦେଖୁଛ, ଏଇଠାରେ ବଡ଼ ଫ୍ୟାକ୍ଟ୍ରିଟିଏ ହେବ, ଯେଉଁଠାରେ ଆମ ବ୍ରାଣ୍ଡର ମିନେରାଲ ୱାଟର ବଟଲ ବନିବ। ନୌକା ଚାଳକ ଏହି କଥା ବୁଝିପାରିଲେ ନାହିଁ। ନୌକା ଚାଳକ କହିଲେ, କ'ଣ ବନିବ ସାହେବ? ବିଜନେସମ୍ୟାନ୍ ଟିକେ ବିରକ୍ତ ହୋଇ କହିଲେ, ଏଠାରେ ପାଣିର ବୋତଲ ବନିବ। ତମ ଗାଁରେ ବିକ୍ରି ହେବ ନାହିଁ, କିନ୍ତୁ ସହରରେ ବହୁତ ବିକ୍ରି ହୁଏ। ତୁମେ କେବେ ସହର ଯାଇଥିଲେ ଦେଖିଥିବ ଦୋକାନରେ ପାଣି ବୋତଲ ରଖାଯାଇଥିବାର। ନୌକା ଚାଳକ ଜଣକ କହିଲେ, ଆରେ ସାହେବ, ମୁଁ କେମିତି ଜାଣିବି? ମୁଁ ତ କେବେ ଏଇ ଗାଁରୁ ବାହାରକୁ ଯାଇନାହିଁ। ବିଜନେସମ୍ୟାନ୍ ଜଣକ ହସିଲେ, କହିଲେ, ତମେ ଏଇ ଗାଁରୁ ବାହାରକୁ ଯାଇନାହିଁ? ତମେ ଜାଣ ନାହିଁ ସହର କ'ଣ? ଆରେ ଏମିତି ଜୀବନର କ'ଣ ଫାଇଦା? ବିଜନେସମ୍ୟାନଙ୍କର କଥା ଶୁଣି ନୌକା ଚାଳକଙ୍କୁ ଲାଗିଲା, ସତରେ ଏ ଜୀବନର କୌଣସି ମୂଲ୍ୟ ନାହିଁ। ତାପରେ ଏହି ଚିନ୍ତା ଫଳରେ ତାଙ୍କର ଧ୍ୟାନ ନୌକାରୁ ହଟିଗଲା। ନୌକା ଯାଇ ଏକ ବଡ଼ ପଥରରେ ପିଟି ହୋଇଗଲା। ନୌକାରେ ଧୀରେ ଧୀରେ ପାଣି ଭରିବାକୁ ଲାଗିଲା। ନୌକାଟି ଡୁବିବାକୁ ଲାଗିଲା। ସେ ଜାଗାରେ ପାଣି ଗଭୀର ଥିଲା ଏବଂ ନଦୀର କୂଳ ବହୁତ ଦୂର ଥିଲା। ନୌକା ଚାଳକ ବୁଝିପାରିଲା, ଏବେ ନୌକାକୁ ବଞ୍ଚାଇବାର କୌଣସି ରାସ୍ତା ନାହିଁ। ସେ ତାର ନିଜର ଜୀବନ ବଞ୍ଚାଇବା ପାଇଁ ନଦୀରେ ଡେଇଁବାକୁ ଯାଉଥାଏ। ଏହି ସମୟରେ ନୌକା ଚାଳକ ବିଜନେସମ୍ୟାନକୁ ପଚାରିଲା, ସାହେବ, ଆପଣଙ୍କୁ ପହଁରିବା ଜଣାଅଛି ନା? ଏହା ଶୁଣି ବିଜନେସମ୍ୟାନ୍ କହିଲେ, ଏମିତି କ'ଣ ପାଇଁ ପଚାରୁଛ? ମୁଁ ପହଁରିବା ଜାଣେ ନାହିଁ। ଏହା ଶୁଣି ନୌକା ଚାଳକ ହସିଲେ, କହିଲେ, ଆରେ ସାହେବ, ଆପଣଙ୍କୁ ପହଁରା ଆସେ ନାହିଁ? ଏମିତି ଜୀବନର କ'ଣ ଫାଇଦା? ଏହା ଶୁଣି ବିଜନେସମ୍ୟାନ୍ ନିଜର ଭୁଲ ବୁଝିପାରିଲେ। ସେ ହାତ ଯୋଡ଼ି ସେହି ନୌକା ଚାଳକଙ୍କୁ କହିଲେ, ତମେ ଯାହା ମାଗିବ ମୁଁ ଦେବି, ବାସ୍ ମୋ ଜୀବନ ବଞ୍ଚାଇ ଦିଅ। ଆରେ ସାହେବ, ଜମା ଡରନ୍ତୁ ନାହିଁ। ମୋତେ ଖାଲି
ପହଁରିବା ଆସେ ନାହିଁ। ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ମୋତେ ବଞ୍ଚାଇବା ଆସେ। ଆପଣ ମୋତେ ଭିଡ଼ିକି ଧରନ୍ତୁ, ମୁଁ ଆପଣଙ୍କୁ କିଛି ହେବାକୁ ଦେବି ନାହିଁ। ତାପରେ ନୌକା ଚାଳକ ନିଜ ଜୀବନ ସହ ବିଜନେସମ୍ୟାନର ବି ଜୀବନ ବଞ୍ଚାଇଲେ। ଏଇଠାରୁ ଆମେ ବଡ଼ ଶିକ୍ଷା ପାଇପାରିବା। ଆମ ଜୀବନରେ କେବେ କାହାର ବି ମଜାକ ଉଡ଼ାଇବା କଥା ନୁହେଁ। କେବେ ବି ଅନ୍ୟକୁ ନିଜଠାରୁ କମ୍ ଭାବିବା ଉଚିତ ନୁହେଁ। କାହିଁକି ନା କେବେ କେଉଁଠାରେ କେଉଁ ପରିସ୍ଥିତିରେ କାହାର ଦରକାର ପଡ଼ିପାରେ ଆମକୁ ଜଣା ନାହିଁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।